ପଡ଼ିଛି ଗଲା ପିଲାଟା, ତାକୁ ଆଉ ପାରି ହେବନି। ସକାଳୁ ଏପର୍ଯ୍ୟନ୍ତ ହେଲାଣି, ତାର ଦେଖା ଦର୍ଶନ ନାହିଁ। ଆଜି ଆସୁ, ତାର ଦିନକୁ ମୋର ଦିନ। ପ୍ରହଲ୍ଲାଦ, ପ୍ରହଲ୍ଲାଦ ଚଗଲାଟା, ସକାଳୁ ଏପର୍ଯ୍ୟନ୍ତ ଥିଲୁ କୋଉଠି? ତୁ ଜାଣିଛୁ ମୁଁ ତତେ କେତେ ଖୋଜିଲିଣି। ଆସିଲୁ ଧାନ, ତୁ ସକାଳୁ ପରା କିଛି ଖାଇନୁ। ଆସ, ମୁଁ ତତେ ମୋ କୋଳରେ ବସେଇ ଖୁଆଇଦେବି। ମା, ତାପରେ ଯାଇ ତୁ ତୋ ସାଙ୍ଗମାନଙ୍କୁ ସେଥିରେ ଖେଳିବୁ। ମା, ମୁଁ ପରା ସାଥୀ ପିଲାମାନଙ୍କ ସହିତ ଖେଳିବାକୁ ଯାଇଥିଲି, ତୁମ ଡାକ ଶୁଣିବାରୁ ମୁଁ ଧାଇଁ ଆସିଲି। ତୁମକୁ ଛାଡ଼ି ମୁଁ କ'ଣ କେଉଁଠି ରହିପାରିବି? ମା, ତୁମେ ପରା ମୋତେ ଜନ୍ମ ଦେଇଛ। ହରେ ଧନ, 10 ମାସ 10 ଦିନ ରାତିରେ ମୁଁ ତତେ ଏଇ ଗର୍ଭରେ ଜନ୍ମ ଦେଇଛି। ମା, ଏଇ ହାତ ଆଙ୍ଗୁଳି ଧରି ମୁଁ ତତେ ଏଇ ରାଜପଥରେ ଚାଲିବା ଶିଖେଇଛି। ତୁ ହିଁ ତ ହେଉଛୁ ଆମର ଭବିଷ୍ୟତ। ମା, ମୁଁ ତ ମାତ୍ର ବଞ୍ଚିଛି, ବଞ୍ଚି ରହିବି ତୋରି ପାଇଁ। ମା, ଛାଡ଼ ସେ କଥା, ଆସିଲି ଆସିଲି ଧନ, ମୁଁ ତତେ କଣ୍ଡିଟା ଖୁଆଇଦେବି, ତାପରେ ତୁ ଯାଇ ଖେଳିବୁ। ମୁଁ କହିଲି ନା, ମୁଁ ଖାଇବିନି। ଖାଇବୁନି? ଆରେ କ'ଣ ହେଇଛି ତୋର, କାହିଁକି ଖାଇବୁନି? ଆସିଲି ଧନ, ମୁଁ ତତେ ମୋ ହାତରେ ଆଜି ଖୁଆଇଦେବି। ଆ, ଖାଇବିନି, ଖାଇବିନି, ଖାଇବିନି। ମୋ ଧନଟା ପରା ଚଗଲାମି କରୁନରେ ଧନ, ଆସ ମୋ ପାଖକୁ ଆସ। ମା, ମୁଁ ପରା ମନା କଲି, ମୁଁ ଜମାରୁ ବି ଖାଇବିନି, ଖାଇବିନି, ଖାଇବିନି। ଆଚ୍ଛା, ତୁ ଖାଇବୁନି ତ? ତେବେ ଠିକ୍ ଅଛି, ତୁ ଯଦି ଖାଇବୁନି ମୁଁ ତୋ ସାଙ୍ଗରେ ଜମାରୁ ବି କଥା ହେବିନି। ମା, ତୁମେ କ'ଣ କହିଲ? ମା, ତୁମେ ମୋ ସାଥିରେ କଥା ହେବନି? ତୁମେ ସତ କହୁଛନ୍ତି ମା, ତୁମେ ମୋ ସାଥିରେ କଥା ହେବନି? ହଉ, ତାହେଲେ ଠିକ୍ ଅଛି ମା, ତୁମେ ଯଦି ମୋ ସାଥିରେ କଥା ହେବନି, ମୁଁ ତୁମକୁ ଛାଡ଼ି ଆଉ ଏ ରାଜ ଛାଡ଼ି ସବୁଦିନ ପାଇଁ ଚାଲିଯିବି। ମା, ମୁଁ ସତ କହୁଛି ମା, ତୁମକୁ ଛାଡ଼ି ଆଉ ଏ ରାଜ ଛାଡ଼ି ସବୁଦିନ ପାଇଁ ଚାଲିଯିବି। ହେ ଗଲି ମା, ହେ ମୁଁ ଗଲି। ଅଣ ଅଣ କାନି ମୋର।
ଛାଡ଼ିବିନି। ନାଇଁ କହରିକୁ ନୁହ, ଆଉ କେବେ କହରିକୁ ଛାଡ଼ିବିନି, କାରଣ ମୋ ପ୍ରବଳ ପ୍ରତାପୀ ବିଶ୍ୱ ତ୍ରୟସ ହିରଣ୍ୟକଶ୍ୟପ। ସ୍ୱାମୀ, ରାଣୀ ଆପଣ ତପସ୍ୟାରେ ଫେରି ଆସିଛନ୍ତି ସ୍ୱାମୀ। ହଁ ରାଣୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ। ରାଣୀ, ଆରେ ଉଠ ରାଣୀ, ଉଠ, ମୁଁ ତପସ୍ୟାରୁ ଫେରି ଆସିଛି ରାଣୀ। ଆଉ ତୁମକୁ ନିର୍ଯାତନା ଦେଇଥିବା ସେଇ ଦେବରାଜ ଇନ୍ଦ୍ର ଠାରୁ ମୁଁ ନେଇଛି କଠୋର ପ୍ରତିଶୋଧ। ରାଣୀ ଥାନରେ ପ୍ରଣାମ କରେ। ଥାନ, ଇଏ ହେଉଛନ୍ତି ତୋର ପରମ ପୂଜ୍ୟ ପିତୃଦେବ। ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଉଠ ଉଠ ପୁତ୍ର, ଆରେ ଏଇ ତାହେଲେ ମୋର ପୁତ୍ର ପ୍ରହଲାଦ, ଏ ସେଇ ଦୀପ୍ତିମାନ ପୁତ୍ର ପ୍ରହଲାଦ। ପାଞ୍ଚ ବର୍ଷ ହେବା ପୂର୍ବରୁ ତୁମେ ଚାଲିଗଲ ତପସ୍ୟାକୁ ରାଣୀ, ଆଜକୁ ପୁରିଗଲା ପାଞ୍ଚ ବର୍ଷ। ମା, ପିତା ଯାଇଥିଲେ ତପସ୍ୟାକୁ, କିନ୍ତୁ କାହିଁକି ମା, କାହିଁକି? ତୁ ସେ କଥା ବୁଝେଇ ପାରିବୁନି ରେ ଧନ, ଆରେ ତୁ ସେ କଥା ବୁଝେଇ ପାରିବୁନି। ହେଲେ ତୁ ବଡ଼ ହେଲେ ସ୍ୱର୍ଗରେ ତପସ୍ୟା କରି ହେବୁ ଦେବରାଜେନ୍ଦ୍ର, କିନ୍ତୁ ଏ ମର୍ତ୍ତରେ ନୁହରେ ଧନ, ଆରେ ଏ ମର୍ତ୍ତରେ ନୁହ। ହରେ ଧନ, ତୁ ତ ହେଉଛୁ ଆମର ଭବିଷ୍ୟତ। ହରେ ଧନ, ତୁ ହିଁ ଆମର ଜୀବନ, ତୁ ହିଁ ଆମର ଧନ। ମାତା, ତୁମେ ପରା ମୋର ଭାଗ୍ୟର ବିଧାତା। ତୁମେ ମୋହରା ଜୀବନ ସାର, ତୁମକୁ ସେବେବ ହେବି ସଂସାର। ତୁମେ ମୋହରା ଜୀବନ ସାର, ତୁମକୁ ସେବେବ ହେବି ସଂସାର। ତୁମେ ମୋ ଭାଗ୍ୟର ଆଲୋକ ଅନ୍ଧାର, ତୁମ୍ଭ ବିନା ନାହିଁ। କୁନ୍ତଳା, କୁନ୍ତଳା, ଜାଣିଛନ୍ତି କଣ ଏ ଆମର
କଣ ରାଣୀ ମା, ତୁମ କଥାଟା କିଛି ଶୁଣୁନାହାନ୍ତି। ମୋ କଥା ଶୁଣୁନାହାନ୍ତି ମାନେ? କଣ କହିଲୁ କୁନ୍ତଳା? ସେମାନେ ପୁଣି ପୂଜ କରୁଛନ୍ତି ସେଇ ହରି ନାରାୟଣ। ସତ କହୁଛୁ କୁନ୍ତଳା? କହୁଛି ତ ନହେଲେ ମୋ ଭଗବାନ ହିରଣ୍ୟକଶ୍ୟପ, ମୁଁ ତତେ କେବେ ନ କରିବି କ୍ଷମା। ମନେ ରହିଲା କୁନ୍ତଳା, ଆଉ ଯଦି କେବେ ଧରିବୁ ମୋହର ସମ୍ମୁଖରେ ସେଇ ମିଥ୍ୟାବାଦୀ ନାରାୟଣ ନାମ, ମୋ ତ କଳା କାଟି ତତେ ଓମ୍ ନମ ଶିବାୟ ଅସହ୍ୟ କୁନ୍ତଳା। କଣ ହେଲା ଏଇ କୁନ୍ତଳାକୁ ପୁଣି ମାଡ କାହିଁକି ବା? ସତ କଥାକୁ ନା ପେଲିଦେଲି କଲି। ଠିକ ଅଛି ମଣିମା, ତୁମର ଏଇ ମାଡଟା ମୋ ମନରେ ଅଠା ପରି ଲାଗି ରହିଲା। ମୁଁ ଯଦି ଏ ମାଡର ପ୍ରତିଶୋଧ ନ ନେଇଛି ତେବେ ମୁଁ କୁନ୍ତଳା ନୁହେଁ। ରାଣୀମା, ସେ ଷଣ୍ଢାଚାର୍ଯ୍ୟ ଆସୁଛନ୍ତି ତୁମ ପୁତ୍ରକୁ ନେବା ପାଇଁ। ଏହା ହଉଛି ରାଜାଙ୍କ ଆଦେଶ। ହଁ, ରାଜାଙ୍କ ଆଦେଶ। କୁନ୍ତଳା, କୁନ୍ତଳା, ଆରେ ତୁମେ ଏପରି କାନ୍ଦୁଛ କାହିଁକି? କୁହ କୁନ୍ତଳା, ଆରେ କଣ ହେଇଛି? ମତେ ମାଡ଼ ଦେଲେ। ମାଡ଼? କିଏ ଦେଲା? କୁନ୍ତଳା, ମହାରାଜା ଫେରି ଆସିଲେଣି, ହେଲେ ତୁମକୁ କାହିଁକି ମାଡ଼ ଦେଲେ? କୁନ୍ତଳା, ହେଇଟି ସେନାପତି ଆଜ୍ଞା, ଇଏ ସତ କହିଲା ଯେ ମାଡ଼ ଖାଇ ମଲା ସିଏ। କୁନ୍ତଳା, ଆରେ ତମେ କଣ ସତ କହିଲ ଯେ ମଣିମା ତୁମକୁ ମାଡ଼ ଦେଲେ?
ଜାଣିଛନ୍ତି ସେନାପତି ଆଜ୍ଞା, ଏ ଆମ ରାଣୀ ମା ଲୁଚି ଲୁଚି ସେ ହରିନାରାୟଣଙ୍କୁ ପୂଜା କରୁଛନ୍ତି। ମୁଁ ଦେଖି ଆସି ମହାରାଜଙ୍କୁ କହିଲି, ସେଇଠୁ ମତେ ମାଡ଼ ଦେଲେ। ଏହା ହେଉଛି ଆମ ପାଇଁ ଗୋଟାଏ ସୁବର୍ଣ୍ଣ ସୁଯୋଗ। ରାଜା ରାଣୀ ପୁତ୍ରଙ୍କ ମଧ୍ୟରେ ଆମେ ସୃଷ୍ଟି କରିବା ବାଦ, ଆଉ ରାଣୀ ପୁତ୍ର ହୋଇବେ ବିଚ୍ଛେଦ, ଆଉ ତାପରେ। ତୁମେ ଠିକ କହିଛ ସେନାପତି ଆଜ୍ଞା, ମାତ୍ର ଗୋଟିଏ କାଠି, ମାତ୍ର ଗୋଟିଏ କାଠି ହିଁ ଯଥେଷ୍ଟ। କୁନ୍ତଳା, ତମେ ଠିକ କହିଛ କୁନ୍ତଳା, ଗୋଟାଏ କାଠି ହିଁ ଯଥେଷ୍ଟ। ସବୁ ପୋଡ଼ି ଛାରଖାର କରିଦେବ ରାଜାର ସୁଖର ପରିବାର।